ଦେବସ୍ନାନ ପୂର୍ଣ୍ଣିମାରେ ସ୍ୱାସ୍ଥ୍ୟ ସଭା ଓ ସ୍ମରଣିକା ଦେବସ୍ନାତା ଉନ୍ମୋଚନ। ଅଡ଼ଶପୁର ସ୍ଥିତ ସାଧୁ ବିଷ୍ଣୁ ଚରଣ ଭବନ ପରିସରରେ ଜନସାଧାରଣଙ୍କୁ ସୁସ୍ଥ ଏବଂ ଦୀର୍ଘାୟୁ କରିବାର ଲକ୍ଷ୍ୟ ନେଇ ଏକ ରାଜ୍ୟସ୍ତରୀୟ ସ୍ୱାସ୍ଥ୍ୟ ସେବା ଏବଂ ସ୍ମରଣିକା ଦେବସ୍ନାତା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମାରେ ଆୟୋଜିତ ହୋଇଥିଲା। ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ତଥା ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ଶାସନ ସଚିବ ଧନଞ୍ଜୟ ସ୍ୱାଇଁ, ମୁଖ୍ୟ ବକ୍ତା ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ରଞ୍ଜିତ କୁମାର ପୃଷ୍ଟି ଏବଂ ସମ୍ମାନିତ ଅତିଥି ରୂପେ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ, ନିତ୍ୟ ନୂତନର ସମ୍ପାଦକ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ଡାକ୍ତର ଦିବ୍ୟଜ୍ୟୋତି ମହାରଣା ଯୋଗଦେଇ ଦେବସ୍ନାନ ପୂର୍ଣ୍ଣିମାରେ ଐତିହାସିକ ପୃଷ୍ଠଭୂମି ଏବଂ ଶ୍ରୀମନ୍ଦିରରେ ଆୟୁର୍ବେଦର ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ସମ୍ପାଦନାରେ ପ୍ରକାଶିତ ଦେବସ୍ନାତା ସ୍ମରଣିକା ଉନ୍ମୋଚନ ସହ ବିତରଣ କରାଯାଇଥିଲା। ଏଥିରେ ସୁଧାଂଶୁ ଶେଖର ଦାସ, ଶିକ୍ଷାବିତ୍ ମଧୁସୂଦନ ମହାପାତ୍ର, ଶ୍ରୀମତୀ ମନୀଷା ରାୟ, ଶ୍ରୀମତୀ ମାଧୁରୀ ମିଶ୍ର, ସାମ୍ବାଦିକ ଦୁଃଶାସନ ସାହୁ, ସାମ୍ବାଦିକା ଶୈଳଜା ମହାପାତ୍ର, ସାମ୍ବାଦିକ କାଜଲକାନ୍ତ ସାହୁ, ଶାନ୍ତନୁ ମିଶ୍ର, ଦିଲ୍ଲୀପ କୁମାର ମହାନ୍ତି, ଓଲଟପୁର ଥାନା ଅଧିକାରୀ ଶ୍ରୀମତୀ ବିଜୟା ସାହୁ, ପ୍ରଧାନ ଶିକ୍ଷକ ପବିତ୍ର ମୋହନ, ସମାଜସେବୀ ତଥା ପୂର୍ବତନ କଣ୍ଟାପଡ଼ା ବ୍ଲକ ସଭାପତି ବିପିନ ବିହାରୀ ବେହେରା, ସମାଜସେବୀ ସନ୍ତୋଷ କୁମାର ମାଝୀ ଏବଂ ନିରଞ୍ଜନ ଭୋଇ ପ୍ରମୁଖଙ୍କୁ ସାଧୁ ବିଷ୍ଣୁଚରଣ ଏବଂ ଦେବଦେଇ ସ୍ମୃତି ସଂସଦ ତରଫରୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡାକ୍ତର ମିନତୀ ମହାରଣା, ସାମ୍ବାଦିକ ଚିନ୍ମୟ ମହାରଣା ପରିଚାଳନା କରିଥିଲେ। ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ। ଆଜି ଏ ଯେଉଁ ଅଡ଼ଶପୁର ଠାରେ ସାଧୁ ବିଷ୍ଣୁଚରଣ ଏବଂ ଦେବଦେଇ ସ୍ମୃତି କମିଟି ପକ୍ଷରୁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର, ସ୍ୱାସ୍ଥ୍ୟ ସଭା ସବୁ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଁ ସଭାପତିତ୍ୱ କରୁଥିଲି ଏବଂ ଏହି ସଭାପତିତ୍ୱ କରିବା ଭିତରେ ଆମେ ଜନସତ୍ତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମେ ଲୋକମାନଙ୍କୁ ମାଗଣା ଚିକିତ୍ସା ପ୍ରଦାନ କଲୁ। ମାଗଣା ଔଷଧ ପ୍ରଦାନ କରିବା ସହିତ ମଣିଷ ସୁସ୍ଥ ରହିବା ପାଇଁ, ଦୀର୍ଘ ହେବା ପାଇଁ ଆୟୁର୍ବେଦ ଚିକିତ୍ସା ସର୍ବୋତ୍କୃଷ୍ଟ ବୋଲି ଆମେ ଲୋକମାନଙ୍କୁ ପ୍ରମାଣ କରାଇଛୁ। କାରଣ ଦୀର୍ଘ ଦିନ ଧରି ବଞ୍ଚିବାଟା ବଡ଼ କଥା ନୁହେଁ। ବହୁ ମନୁଷ୍ୟ ବଞ୍ଚନ୍ତି, କିନ୍ତୁ ସମାଜରେ ଆମେ ଯଦି ସଚେତନତା ସୃଷ୍ଟି କରିବା, ତାହେଲେ ଆମେ ଲୋକଙ୍କର ଉପକାର କରିବା, ତାହେଲେ ଲୋକମାନେ ଅଧିକ ଦୀର୍ଘଜୀବୀ ହେବେ। ଅଖାଦ୍ୟ ବର୍ଜନ, ଅନିୟମିତ ଆହାର ବିହାର ଏବଂ ସିଝା ପାଣି ପିଇବା, ବ୍ୟାୟାମ କରିବା, ଏସବୁ ସମ୍ପର୍କରେ ଆଲୋଚନା କରିଛୁ। କାରଣ ଆଜି ହେଉଛି ପବିତ୍ର ଦେବସ୍ନାନ ଉତ୍ସବ। ଆଜି ଶ୍ରୀ ଜଗନ୍ନାଥଙ୍କର ଆଜି ସେ ଦେବସ୍ନାନ ଉତ୍ସବରେ ସ୍ନାନ କଲା ପରେ ଅଣସର ଘରେ ଦୀର୍ଘ 15 ଦିନ ରହିବେ ଏବଂ 15 ଦିନ ଭିତରେ ତାଙ୍କୁ ମାଦଳାପାଦର ବର୍ଣ୍ଣନା ଅନୁସାରେ ତାଙ୍କୁ ଆୟୁର୍ବେଦ ଚିକିତ୍ସା କରାଯିବ ଏବଂ ଆୟୁର୍ବେଦର ଚିକିତ୍ସା ଭିତରେ ଦଶମୂଳ ମୋଦକ ଏବଂ ପାଚନ ତାଙ୍କୁ ଦିଆଯିବ। ଏବଂ ଦଶମୂଳ ମୋଦକ ପାଚନ ଭିତରେ ରହୁଛି ବେଲ, ଗମ୍ଭାରୀ, ପାଟଳା, ସୋନାକ, ଅଗ୍ନିମନ୍ଥ, ବୃହତୋଦୟ ଏବଂ ଗୋଖୁରା। ଏଥିରୁ ଦଶମୂଳ ମୋଦକ ଏବଂ ପାଚନ ପ୍ରସ୍ତୁତ କରାଯାଇ ଶ୍ରୀଜଗନ୍ନାଥଙ୍କ ଲାଗି କରାଯିବ। ଏହା ସହିତ ଆମର ଗୋଟେ ଫୁଲରି ତେଲରେ ଶ୍ରୀଜଗନ୍ନାଥଙ୍କୁ ମାଲିସ କରାଯାଏ। 15 ଦିନ ଧରି ଚିକିତ୍ସା ହେଲା ପରେ ସେ ସୁସ୍ଥ ହେବେ ଏବଂ ସୁସ୍ଥ ହେଲା ପରେ ଜନସାଧାରଣଙ୍କୁ ଶ୍ରୀ ଗୁଣ୍ଡିଚା ବା ଆମର ରଥଯାତ୍ରା ସମୟରେ ସେ ଦର୍ଶନ ଦେବେ। ପ୍ରତି ଆଜନ୍ମ ବିଭିନ୍ନ ଜାତିର ବର୍ଗର ଲୋକମାନେ ଯେଉଁମାନେ ଦର୍ଶନ କରିବାକୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ସେ ଦର୍ଶନ ଦେବେ। ଏବଂ ଆଜି ସେ ଶ୍ରୀଜଗନ୍ନାଥଙ୍କର ଯେଉଁ ତାଙ୍କର ସବୁ ଦୈନନ୍ଦିନ ନୀତି ରହିଛି, ତାହା ହିଁ କେବଳ ଆୟୁର୍ବେଦ ଚିକିତ୍ସା ଅନୁସାରେ କରାଯାଉଛି। ତେଣୁ ଲୋକମାନଙ୍କୁ ସେ ସମ୍ପର୍କରେ ସଚେତନ କରିବା ପାଇଁ ଆମେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରିଥିଲୁ, ଆଲୋଚନା ଚକ୍ର କରିଥିଲୁ। ଆମର ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରଶାସକ ଧନଞ୍ଜୟ ସ୍ୱାଇଁ ଆଇଥିଲେ, ଆଉ ଆମର ବରିଷ୍ଠ ପୋଲିସ ଅଧିକାରୀ ରଣଜିତ ପୃଷ୍ଟି ଆଇଥିଲେ। ବହୁ ଲେଖକ, ବହୁ ଗବେଷକ ଆସିଥିଲେ। ଆମର ଏହି ଅବସରରେ ଏକ ଦେବ ସ୍ନାତାବତୀ ଏକ ରାଜ୍ୟସ୍ତରୀୟ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ମୋର ନାଁ ହେଉଛି ଧନଞ୍ଜୟ ସ୍ୱାଇଁ। ମୁଁ କଟକରୁ ଆସିଛି। ଆଜି ଦୀନବନ୍ଧୁ ମହାରଣା ତାଙ୍କର ପୈତୃକ ଗ୍ରାମରେ ତାଙ୍କର ସ୍ୱର୍ଗୀୟ ପିତାଙ୍କର ଶ୍ରାଦ୍ଧ ତିଥି ଉପଲକ୍ଷେ ଗୋଟେ ସମ୍ବର୍ଦ୍ଧନା ସଭା ଆଜି ଆୟୋଜନ କରିଛନ୍ତି। ଗୋଟେ ବିଷ୍ଣୁଚରଣ ସ୍ମୃତି କମିଟି ତରଫରୁ ଆଜି ଗୋଟେ ସମ୍ବର୍ଦ୍ଧନା ସଭା ତାଙ୍କ ପୈତୃକ ଗ୍ରାମରେ ଆୟୋଜନ କରିଛନ୍ତି। ଇଏ ଗୋଟେ ଭବ୍ୟ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି, ଇଏ ଗୋଟେ ଆର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଏ ଅଞ୍ଚଳର, ଏ ଗ୍ରାମାଞ୍ଚଳରେ ଯେତେ ଲୁକାୟିତ ପ୍ରତିଭା ଅଛି, ତାଙ୍କ ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ସେ ଯେତେ ସେ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ ଉଦ୍ୟମ। ଏବଂ ଆୟୁର୍ବେଦ ସେବା ସେ ଯେଉଁ କରି ଆସୁଛନ୍ତି ଓଏମ୍ପି ସ୍କୋୟାର କଟକରେ, ତାର ଗ୍ରାମାଞ୍ଚଳରେ କେମିତି ପ୍ରଚାର ପ୍ରସାର ହୋଇପାରିବ, ଇଏ ମଞ୍ଚ ତାର ଗୋଟେ ପ୍ରକୃଷ୍ଟ ମାଧ୍ୟମ ଏଠି ହେଇଛନ୍ତି। ଏବଂ ବିଶେଷ କରି ଯେଉଁ ସମ୍ବର୍ଦ୍ଧନା ସଭାଟି ଆୟୋଜନ କରିଛନ୍ତି, ଏଠିକା ଅଞ୍ଚଳର ସମାଜସେବୀ, ଆମର ବରିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ସମ୍ବର୍ଦ୍ଧନା ସଭାଟି ଆୟୋଜନ କରିଛନ୍ତି, ସେମାନେ ଉତ୍ସାହିତ ହେବେ ଏବଂ ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଫଳବତୀ ହେବ, ଏ ବିଶ୍ୱାସ ମୋର ଅଛି। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ନିଗମ କଳ୍ପତରୁ ଆଶ୍ରମ, ଭୁବନେଶ୍ୱର। ସନାତନ ଧର୍ମର ପ୍ରସାରକ ଓ ପ୍ରଚାରକ, ଜଗନ୍ନାଥ ସଂସ୍କୃତିର ଗବେଷକ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା। ଏହି ଅବସରରେ ଆମର ଉତ୍କଳୀୟମାନଙ୍କର ଏହା ହେଉଛି ଏକ ବଡ଼ ପର୍ବ। ଆଜି ଜଗନ୍ନାଥ ସ୍ନାନ କରନ୍ତି ଏବଂ ଆଜିଠାରୁ ସେ ଅଣସର ଘରେ ରୁହନ୍ତି ଏବଂ ତାଙ୍କର ବୈଦିକ ଉପାୟରେ ଏବଂ ଚିକିତ୍ସା ଶାସ୍ତ୍ର ଉପରେ, ଆୟୁର୍ବେଦ ଚିକିତ୍ସା ଶାସ୍ତ୍ର ତାଙ୍କର ସେବା କରାଯାଏ ସେବକମାନଙ୍କ ଦ୍ୱାରା ଏବଂ ସେ ଦଶମୂଳ ପାନ କରନ୍ତି ଏବଂ ଆରୋଗ୍ୟ ହୁଅନ୍ତି। ତାପରେ ସେ ଘୋଷଯାତ୍ରାରେ ଯାଆନ୍ତି ଜଗନ୍ନାଥ। ଆଜିର ଦ୍ୱିତୀୟ ଅବସରରେ ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ଡକ୍ଟର ଦୀନବନ୍ଧୁ ମହାରଣା, ଯାହାଙ୍କର ଉଦ୍ୟମରେ ଆଜି ଏକ ଭବ୍ୟ ଆୟୋଜନ କରାଯାଇଥିଲା ଆଲୋଚନା ଚକ୍ର। ଏଥିରେ ବିଶିଷ୍ଟ ସାହିତ୍ୟିକ, ଗବେଷକ ଏବଂ ଓଡ଼ିଶାର ପ୍ରଶାସନିକ ବିଭାଗର ସମସ୍ତ ବ୍ୟକ୍ତିତ୍ୱମାନେ, ସାଧୁ ସନ୍ଥମାନେ ଏଠି ଯୋଗ ଦେଇଥିଲେ। ବିଶେଷ ଭାବରେ ଆଜି ହେଉଛି ତାଙ୍କର ପିତାଙ୍କର, ସେ ଜଣେ ସାଧୁ ଥିଲେ, ସାଧୁଚରଣ ଦାସ ବୋଲି, ତାଙ୍କର ଆଜି ହେଉଛି ତାଙ୍କର ଶ୍ରାଦ୍ଧ ଦିବସ। ସେ ଇତି ଅବସରରେ ସମସ୍ତଙ୍କୁ ଆଜି ଡାକି ଗୋଟେ ଆଲୋଚନା ଚକ୍ର କରିଥିଲେ ଏବଂ ଆୟୁର୍ବେଦିକ ଶାସ୍ତ୍ର ଉପରେ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏବଂ ଆମ ଉତ୍କଳୀୟ ସଂସ୍କୃତି ଆଲୋଚନା କରାଯାଇଥିଲା ଏବଂ ଏଥିରେ ସମସ୍ତେ ଉପକୃତ ହୋଇଥିଲେ। ଜୟ ଜଗନ୍ନାଥ।